ନ୍ୟୁୟର୍କ ପରେ ୱାଶିଂଟନ୍ ଡିସିରେ ମୋଦି ପ୍ରଥମ ଭାରତୀୟ ପ୍ରଧାନମନ୍ତ୍ରୀ ଭାବେ ଆଜି ଆମେରିକା କଂଗ୍ରେସର ମିଳିତ ଅଧିବେଶନକୁ ଦ୍ୱିତୀୟ ଥର ପାଇଁ ସମ୍ବୋଧନ କରିବେ ମୋଦି। ହ୍ୱାଇଟ୍ ହାଉସ୍ରେ ରାଜକୀୟ ସମ୍ମାନ ସୂଚକ ଭାବେ ଦିଆଯିବ 21 ତୋପ ସଲାମି। ବିମାନ ବନ୍ଦରରେ ପହଞ୍ଚିବା ପରେ ଦିଆଗଲା ଗାର୍ଡ ଅଫ୍ ଅନର। ଆଜିଠୁ ମିଶନ ଓଡ଼ିଶାରେ ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ବ୍ୟବସ୍ଥାର ବାବୁଗିରିକୁ ବିନ୍ଧିବେ ବାଣ। 24 ମହାସମର ବିଜୟ ପାଇଁ ଦେବେ ଗୁରୁମନ୍ତ୍ର। ନଡ୍ଡାଙ୍କ ମାଧ୍ୟମରେ ଲୋକଙ୍କ ପାଖକୁ ବଡ଼ ବାର୍ତ୍ତା ନେଇଯିବ ବିଜେପି। ବଲାଙ୍ଗୀରରେ ଲଲେସ୍ ବିରୁଦ୍ଧରେ 12 ଘଣ୍ଟିଆ ବନ୍ଦ ପାଳନ। ନାରୀ ନିର୍ଯାତନା, ହତ୍ୟା, ଲୁଟ୍ପାଟ ଅପରାଧ କ୍ଷେତ୍ରରେ ପୋଲିସର ନିଷ୍କ୍ରିୟତାକୁ ନେଇ ପଶ୍ଚିମ ଓଡ଼ିଶା ମହିଳା ସଂଗଠନ ଦେଇଛି ଡାକରା। ବନ୍ଦକୁ ନଗର କଂଗ୍ରେସର ସମର୍ଥନ। କୋରାପୁଟ ପରେ ଗଜପତିରେ ଆନ୍ଧ୍ରର ଦାଦାଗିରି। ଗଙ୍ଗାବାଡ଼ ପଞ୍ଚାୟତରେ ଆନ୍ଧ୍ର ଅଧିକାରୀଙ୍କୁ ବିରୋଧ କରିବାରୁ ସ୍ଥାନୀୟ ଲୋକଙ୍କୁ ହତ୍ୟା ଧମକ। ଏପଟେ ଚେଇଁ ଶୋଇଛି ଜିଲ୍ଲା ପ୍ରଶାସନ, ଶୁଣୁନାହାନ୍ତି ରାଜ୍ୟ ସରକାର। ଆଜି ମହାପ୍ରଭୁଙ୍କ ଆଡ଼ପ ବିଜେ। ସନ୍ଧ୍ୟା ଧୂପ ପରେ ଗୋଟି ପହଣ୍ଡିରେ ଆଡ଼ପ ମଣ୍ଡପକୁ ବିଜେ କରିବେ ଚତୁର୍ଦ୍ଧା ବିଗ୍ରହ। କାଲିଠୁ ଭକ୍ତ ପାଇବେ ଆଡ଼ପ ଅବଢ଼ା। ରଥରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶରଧାବାଲିରେ ଭକ୍ତଙ୍କ ଭିଡ଼। ଆଉ ଦିନକ ମଧ୍ୟରେ ଓଡ଼ିଶା ଛୁଇଁବ ମୌସୁମୀ। ଆଜିଠୁ ବଢ଼ିବ ପ୍ରାକ୍ ମୌସୁମୀ ବର୍ଷାର ପରିମାଣ। 23ରୁ ବଡ଼ ବର୍ଷା ନେଇ ପାଣିପାଗ କେନ୍ଦ୍ରର ଆକଳନ। ଆଜି ବର୍ଷା ଓ ବଜ୍ରପାତ ନେଇ 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି।